ନମସ୍କାର ବନ୍ଧୁଗଣ, ଅଲୌକିକ ଓଡ଼ିଆର ଆଉ ଏକ ମୋଟାଙ୍କର ଅଧ୍ୟାୟକୁ ଆପଣଙ୍କର ସ୍ୱାଗତ। ମୁଁ ରାକେଶ ଏବଂ ଆପଣ ଦେଖୁଛନ୍ତି ଅଲୌକିକ ଓଡ଼ିଆ। ଆଜିର କାହାଣୀ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ବିଶେଷ ଅନୁରୋଧ, ଯଦି ଏ ଯାଏ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଅଲ୍ କରିଦିଅନ୍ତୁ ସର୍ବପ୍ରଥମେ ଏହିଭଳି ଭୂତ ଗପ ଓ ରହସ୍ୟମୟ ଭିଡ଼ିଓ ଦେଖିବା ପାଇଁ। ତ ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର କାହାଣୀ। ତ ଆଜିର ଏହି କାହାଣୀ ଆମ ସହିତ ସେୟାର କରିଛନ୍ତି କୁଲଦୀପ ପାଢ଼ୀ। ତ ସର୍ବପ୍ରଥମେ କୁଲଦୀପ ଭାଇଙ୍କୁ ଆମ ସହିତ ଏହି କାହାଣୀ ସେୟାର କରିବା ପାଇଁ ଧନ୍ୟବାଦ। ତାଙ୍କ କହିବା ଅନୁଯାୟୀ ରାଜୀବ ଆଉ ମନୋଜ ମୋ ବିଟେକ୍ ସମୟର ସାଙ୍ଗ ଥିଲେ। ମନୋଜ ଆଉ ମୁଁ ଥିଲୁ ଭୁବନେଶ୍ୱରର ଲୋକାଲ ପିଲା, କିନ୍ତୁ ରାଜୀବ ଥିଲା କଟକ ମଙ୍ଗୁଳିର। ଟିକିଏ ଦୂର ହୋଇଥିବାରୁ ରାଜୀବ ସହିତ ଆମ ଦେଖା ସାକ୍ଷାତ ବହୁତ କମ୍ ହେଉଥିଲା। ସେଦିନ ରାଜୀବର ଜନ୍ମଦିନ ହୋଇଥିବାରୁ ସେ ମୋତେ ଆଉ ମନୋଜକୁ ତା ବାର୍ଥଡେ ପାର୍ଟିକୁ ନିମନ୍ତ୍ରଣ କରିଥିଲା। ବାଇକ୍ରେ ଏତେ ବାଟ ଯିବାକୁ ଟାଇମ୍ ଲାଗିବ, ତେଣୁ ମନୋଜ ତା କାରରେ ମୋତେ ଯିବା ପାଇଁ କହିଲା। ପାଖାପାଖି ସନ୍ଧ୍ୟା 6ଟାରେ ଆମେ ରାଜୀବ ଘରେ ପହଞ୍ଚିଲୁ। ସେଦିନ ରାଜୀବର ବାର୍ଥଡେ ପାର୍ଟିରେ ବହୁତ ମସ୍ତି ହେଲା, ଖାଇବା ସାଙ୍ଗକୁ ନାଚ ଗୀତ। ରାଜୀବ ଆମର କିଛି ଘନିଷ୍ଠ ସାଙ୍ଗମାନଙ୍କ ପାଇଁ ବିୟରର ବ୍ୟବସ୍ଥା ମଧ୍ୟ କରିଥିଲା। ଆମ ଦୁହିଁଙ୍କ ଛଡ଼ା ରାଜୀବର ଅନେକ ସାଙ୍ଗ ପାର୍ଟିକୁ ଆସିଥିଲେ। କଥାବାର୍ତ୍ତା, ନାଚ ଗୀତରେ ଦେଖୁ ଦେଖୁ ରାତିର ପ୍ରାୟ 11ଟା ବାଜିଗଲା। ତେଣୁ ଆମେ ଜଲ୍ଦି ଜଲ୍ଦି ବାହାରିବା ପାଇଁ ତରତର ହେଲୁ। ରାଜୀବ ଆମକୁ ଏତେ ରାତିରେ ଘରକୁ ନ ଯାଇ ତା ଘରେ ରହିବା ପାଇଁ ବାଧ୍ୟ କଲା। ଆମେ ତ କାରରେ ଆସିଥିଲୁ, ତେଣୁ କିଛି ଅସୁବିଧା ହେବ ନାହିଁ, ଏମିତି କହି ଆମେ ପାଖାପାଖି ରାତିର 11:30ରେ ମଙ୍ଗୁଳିରୁ ଭୁବନେଶ୍ୱର ଅଭିମୁଖେ ବାହାରିଗଲୁ। ମନୋଜକୁ ଫ୍ରି ବିୟର ମିଳିଲେ ସେ କେବେ ବି ଛାଡ଼େନି। ସେଦିନ ସେ ପାଖାପାଖି 3 ବୋଟଲ ବିୟର ପିଇ ଦେଇଥିଲା, ତେଣୁ ସେ ନିଶାରେ ଟଳମଳ ହେଉଥିଲା। ତାର ଏଭଳି ଅବସ୍ଥା ଦେଖି ମୁଁ ତାକୁ କାର୍ ଡ୍ରାଇଭ୍ କରିବା ପାଇଁ ମନା କଲି ଆଉ ମୁଁ ନିଜେ ଡ୍ରାଇଭ୍ କରିବା ଆରମ୍ଭ କଲି। ଗୋଟେ ମିନିଟ୍ ହୋଇଛି କି ନାହିଁ, ସେ ନିଦରେ ଘୁଙ୍ଗୁଡ଼ି ମାରିବାକୁ ଆରମ୍ଭ କରିଦେଲା। ମୋର କାର୍ ଚଳାଇବାରେ ଏତେଟା ଦକ୍ଷତା ନଥିଲା, କିନ୍ତୁ ମନୋଜର ନିଶା ଅବସ୍ଥାରେ ଗାଡ଼ି ଚଳାଇବାଠୁ ମୁଁ ଚଳାଇବାଟା ଠିକ୍ଠାକ୍ ଥିଲା। ରାତି ବହୁତ ହୋଇସାରିଥିଲା ଆଉ ମୋ ଫୋନ୍କୁ ବାପାଙ୍କର କଲ୍ ଆସିଥିବାରୁ ମୋ ଟେନସନ୍ ଟିକେ ମଧ୍ୟ ବଢ଼ିଯାଇଥିଲା। କିନ୍ତୁ କ'ଣ କରିବି, ଗାଡ଼ି ତ ମୁଁ ସ୍ପିଡ଼ରେ ଚଳାଇ ପାରିବି ନାହିଁ। କିଛି ସମୟ ଡ୍ରାଇଭ୍ କଲା ପରେ ମୋ ସାମ୍ନାରେ 2ଟି ରାସ୍ତା ଆସିଲା। କେଉଁଟି ଠିକ୍ ରାସ୍ତା ଏବଂ କେଉଁଟି ଭୁଲ ରାସ୍ତା ମୋତେ ବିଲକୁଲ ବି ଜଣାନଥିଲା। ମୁଁ ମନୋଜକୁ ଉଠେଇ ପଚାରିବାକୁ ଲାଗିଲି, ଆରେ ମନୋଜ, ଆରେ ମନୋଜ, ଉଠ, କହ କେଉଁ ରାସ୍ତାରେ ଯିବା, ଡାହାଣକୁ ଯିବା ନା ବାଁକୁ ଯିବା? କିନ୍ତୁ ମନୋଜ ନିଶାରେ କ'ଣ ବଳ ବଳ ହେଲା ମୁଁ କିଛି ବି ବୁଝିପାରିଲି ନାହିଁ। ଗାଡ଼ିକୁ ସାଇଡ଼ରେ ଲଗାଇ ମୁଁ ଗୁଗୁଲ ମ୍ୟାପ୍ରେ ଦେଖିବାକୁ ଲାଗିଲି। ମୁଁ ଦେଖିଲି ଆଗରେ ଡାହାଣ ରାସ୍ତା ଦେଇ ପୁଣି ଏକ ବାମ ରାସ୍ତାକୁ ଗଲେ ଆମକୁ ସର୍ଟକଟ୍ ପଡ଼ିବ। ତେଣୁ ମୁଁ କାର୍ଟିକୁ ଆଗକୁ ଡାହାଣ ପଟ ରାସ୍ତାରେ ବଢ଼ାଇବାକୁ ଲାଗିଲି। କିଛି ସମୟ ପରେ ସେ ବାମ ପଟ ସର୍ଟକଟ୍ ରାସ୍ତାଟି ଆସିଲା। ସେ ରାସ୍ତା ଥିଲା ଚନ୍ଦକା ଜଙ୍ଗଲ ଦେଇ, ଯାହା ଗଲେ ଆମେ ସିଧା ଭୁବନେଶ୍ୱର ରୋଡ଼ରେ ଷ୍ଟୁଡ଼ିଓ ଛକରେ ଯାଇ ପହଞ୍ଚିବୁ। କିନ୍ତୁ ଏହି ରାସ୍ତାଟି ଥିଲା ଘଞ୍ଚ ଜଙ୍ଗଲ ଦେଇ। ଜଲ୍ଦି ପହଞ୍ଚିବା ଆଶାରେ ମୁଁ ସେହି ଜଙ୍ଗଲିଆ ରାସ୍ତାରେ ଆଗକୁ ବଢ଼ିବାକୁ ଲାଗିଲି। ଚନ୍ଦକା ଜଙ୍ଗଲ ରାସ୍ତାଟି ଥିଲା ବହୁତ ସୁନସାନ। ଦୂର ଦୂର ଯାଏ କୌଣସି ଲୋକ କିମ୍ବା ଗାଡ଼ିର ଚିହ୍ନବର୍ଣ୍ଣ ନଥିଲା। ସେଦିନ ପୂର୍ଣ୍ଣିମା ରାତି ଥିବାରୁ ଜହ୍ନ ଆଲୋକରେ ଧାନ ବିଲ ଗୁଡ଼ିକ ସ୍ପଷ୍ଟ ଭାବେ ଦେଖାଯାଉଥିଲା। ବହୁତ ଦୂର ଦୂର ଯାଏ ଦେଖାଯାଉଥିଲା ଛକ୍ ଛକ୍ କରି ଚିକ୍ ଚିକ୍ କରୁଥିବା ଲାଇଟ୍, ଯାହାକି ମୋତେ ଭୁବନେଶ୍ୱର ପାଖାପାଖି ହେବାର ସୂଚନା ଦେଉଥିଲା। କିନ୍ତୁ ଭୁବନେଶ୍ୱର ସେଠାରୁ ଆହୁରି 37 କିଲୋମିଟର ଥିଲା। ଚନ୍ଦକା ରୋଡ଼ରେ ମୁଁ ସେଦିନ ପ୍ରଥମ ଥର ପାଇଁ ଯାଉଥିଲି, ତାହା ବି ପୁଣି ରାତିରେ। ମନରେ ଟିକିଏ ଭୟ ଥାଏ, କାରଣ ମୁଁ ଆଗରୁ ଶୁଣିବାକୁ ପାଇଥିଲି ଯେ ଚନ୍ଦକା ରୋଡ଼ରେ ବହୁତ ଡକାୟତି ହୁଏ। କିନ୍ତୁ ତାହାର ସତ୍ୟତା ବିଷୟରେ ମୋର ବିଲକୁଲ ବି ଜ୍ଞାନ ନଥିଲା। ଚନ୍ଦକା ଜଙ୍ଗଲକୁ ମୁଁ ସେଦିନ ଅତି ନିକଟରୁ ଦେଖିଥିଲି। ଡାହାଣ ପାର୍ଶ୍ୱରେ ଥିବା ମୋଟା ମୋଟା ଶାଳ ଗଛଗୁଡ଼ିକ ଯିଏ ବି ଦେଖିବ ସେ ଡରିଯିବ। ତେଣୁ ମୁଁ ଆଉ କୁଆଡ଼େ ନ ଅନାଇ ସିଧା ମୁହଁ କରି ଗାଡ଼ି ଚଳାଇଲି। ଏମିତି କିଛି ସମୟ ସେ ରାସ୍ତାରେ ଗଲା ପରେ ହଠାତ୍ କାର୍ ବମ୍ପରରେ କୌଣସି ଜିନିଷ ଗୋଟେ ଜୋରଦାର ମାଡ଼ ହେବାର ଶବ୍ଦ ହେଲା। ଶବ୍ଦଟି ଏତେ ଜୋରରେ ଥିଲା କି ମନୋଜର ନିଦ ଭାଙ୍ଗିଗଲା। ମୁଁ ଜୋରରେ ବ୍ରେକ୍ ମାରିଲି। କିଛି ସମୟ ପାଇଁ ମନୋଜ ଆଉ ମୁଁ ପରସ୍ପରକୁ ଚାହିଁ ରହିଲୁ। କାର୍ରୁ ବାହାରକୁ ବାହାରି ଦେଖିବା ପାଇଁ କାହାରି ବି ସାହସ ନଥିଲା। ତାପରେ ମୁଁ ସାଇଡ଼୍ ଭ୍ୟୁ ମିରରରେ ଦେଖେ ତ ପଛପଟେ ଗୋଟେ କୁକୁର ତଳେ ପଡ଼ି ଛଟପଟ ହେଉଛି। ମୁଁ ମନୋଜକୁ ଏ ବିଷୟରେ କହିଲି। ମନୋଜ ମୋତେ ପାଟି କରି କହିଲା, ତୋ ଆଖିକୁ ଦେଖାଗଲାନି ଆଗରେ ଗୋଟେ କୁକୁର ଅଛି ବୋଲି? ସିଧା ଯାଇ ଆକ୍ସିଡେଣ୍ଟ କରିଦେଲୁ। କିନ୍ତୁ ମୁଁ ଗାଡ଼ି ଠିକରେ ଚଳାଉଥିଲି ଏବଂ ମୋ ସାମ୍ନାରେ ସେ କୁକୁର ଜମାରୁ ବି ଆସିନଥିଲା। ମନୋଜ ଗାଡ଼ିର ଡୋର୍ ଖୋଲିବା ପାଇଁ ଯାଉଥିଲା। ମୁଁ ତା ହାତକୁ ଜୋରରେ ଟାଣି ଧରିଲି ଆଉ କହିଲି, ଟିକେ ରହିଯା ମନୋଜ, ମୋତେ କାହିଁ କିଛି ଗଡ଼ବଡ଼ ଲାଗୁଛି। ବୋଧହୁଏ ଏହା କୌଣସି ଡକାୟତ ଗ୍ରୁପର କାମ ହୋଇଥିବ ଆମକୁ ରଖିବା ପାଇଁ। ଟିକେ ରହିଯା। ପୁଣି ଥରେ ମିରରରେ ଦେଖିଲା ବେଳକୁ ମୁଁ ଯାହା ଦେଖିଲି ତାକୁ ମୋ ଆଖିରେ ବିଶ୍ୱାସ କରିପାରୁନଥିଲି। ସେ କୁକୁରଟି ଯିଏ କିଛି ସମୟ ପୂର୍ବରୁ ଆହତ ହୋଇ ଛଟପଟ ହେଉଥିଲା ଏବଂ ଉଠି ପାରୁନଥିଲା, ସମ୍ପୂର୍ଣ୍ଣ ଭାବେ ଠିଆ ହୋଇଛି ଆଉ ଆମ ଆଡ଼କୁ ଚାହିଁ ରହିଛି। ହଠାତ୍ ସେ କୁକୁରଟି ଏମିତି ବ୍ୟବହାର କରିବାକୁ ଲାଗିଲା ସତେ ଯେମିତି ତା ସହ ତା ମାଲିକ କେହି ଜଣେ ଠିଆ ହୋଇଛି। କୁକୁରଟି କିଛି ଅଦୃଶ୍ୟ ଜିନିଷକୁ ଚାହିଁ ରହି କଁ କଁ ଶବ୍ଦ କରିବାକୁ ଲାଗିଲା। ଲାଗୁଥିଲା ସତେ ଯେମିତି କୁକୁରଟି ଲାଞ୍ଜ ହଲେଇ ସେ ଅଦୃଶ୍ୟ ଜିନିଷ ଚାରିପଟେ ଘୁରି ବୁଲୁଛି। କିଛି ଭାବିବା ପୂର୍ବରୁ ସେ କୁକୁରଟି ଆଖି ପିଛୁଳାକେ ସେଠୁ କୁଆଡ଼େ ଉଭାନ ହୋଇଗଲା। ମୁଁ ଆଉ ସେଠି ବେଶୀ ସମୟ ରହିବା ଠିକ୍ ମନେ କଲିନି। ସଙ୍ଗେ ସଙ୍ଗେ ଗାଡ଼ି ଷ୍ଟାର୍ଟ କରି ଆମେ ଜୋରରେ ଭୁବନେଶ୍ୱର ଆଡ଼କୁ ବଢ଼ିବାକୁ ଲାଗିଲୁ। ଆମ ଭାଗ୍ୟ ଭଲ ଥିଲା, ଆମେ ଭଲରେ ଭଲରେ ଘରେ ପହଞ୍ଚିଗଲୁ। ସେଦିନ ପ୍ରଥମ ଥର ପାଇଁ ମୁଁ ଆଉ ମୋ ସାଙ୍ଗ ଚନ୍ଦକା ରାସ୍ତା ଦେଇ ଫେରୁଥିଲୁ, ଆଉ ତାହା ଚନ୍ଦକା ରୋଡ଼ ମୋର ଜୀବନର ଶେଷ ଯାତ୍ରା ମଧ୍ୟ ଥିଲା, କାରଣ ତା ପରଠୁ ମୁଁ କେବେ ବି ସେହି ରାସ୍ତା ଦେଇ ଯାଇନି। କିନ୍ତୁ କଟକରୁ ଭୁବନେଶ୍ୱର ଭାୟା ଚନ୍ଦକା ରୋଡ଼ ଏବେ ବି ମୋ ପାଇଁ ରହସ୍ୟ। ତ ବନ୍ଧୁମାନେ, ଇଏ ତ ଥିଲା କୁଲଦୀପ ଭାଇଙ୍କ କାହାଣୀ। ତ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ଆମକୁ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ଆଉ ଯଦି ଆପଣଙ୍କ ଠାରେ କୌଣସି କାହାଣୀ ଅଛି ଆମକୁ ପଠାନ୍ତୁ। ତ ଆଜି ତ ସମୟ ହୋଇଯାଇଛି, ପୁଣି ଦେଖା ହେବ ଆଉ ଏକ ଲମଟାଙ୍କୁରା କାହାଣୀ ସହ। ସେ ଯାଏ ବିଦାୟ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।